ପୂର୍ବ ଭିଡ଼ିଓରେ ପିଲାମାନେ ସର୍ଟ କ୍ୱେଶ୍ଚିନ୍ ଆଲୋଚନା ହେଇଥିଲା ଛୋଟ ମୋର ଗାଁଟିରେ ସଚ୍ଚିଦାନନ୍ଦ ରାଉତରାୟଙ୍କର। ସରଳ ଭାଷାରେ ବୁଝାଇ ଲେଖ। ଏଇଟା ଦେଖ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। କେମିତି ଲେଖିବ ଦେଖ, ଛୋଟ ନାଁଟି। ଉକ୍ତ ପଦ୍ୟାଂଶଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ନିଜ ଜନ୍ମମାଟିର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ପ୍ରାଣ। ତାଙ୍କର ଜନ୍ମମାଟି ପ୍ରତି ଥିଲା ଅତୁଟ ସ୍ନେହ। ଗାଁ ମାଟିର ମମତାରେ ସେ ସର୍ବଦା ମୋହିତ ହେଉଥିଲେ। ତାଙ୍କର ପ୍ରବାସୀ ଜୀବନରେ ଜନ୍ମମାଟିର ନାନା ଅନୁଭବ ଓ ଅନୁଭୂତି ମନେ ପଡ଼ିଯାଉଥିଲା। ତେଣୁ ସେ ଆବେଗ ଭରା ପ୍ରାଣରେ ପ୍ରକାଶ କରିଛନ୍ତି ଯେ ଭୂଗୋଳ ପୋଥି ପତରେ ତାଙ୍କ ସେହି ଛୋଟିଆ ଗାଁଟିର ନାଁ ନଥିଲେ ମଧ୍ୟ ତାହା ତାଙ୍କ ପାଇଁ ସ୍ୱର୍ଗପୁର। ପ୍ରସଙ୍ଗଟି ହୃଦୟସ୍ପର୍ଶୀ। ତା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ପିଲାମାନେ ଦେଖ, ସେ କହୁଛି ପ୍ରବାସରେ ଥାଇ କବି ନିଜର ଗ୍ରାମର ଅନୁଭୂତି ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀପ୍ରାଣ। ସେ ତାଙ୍କ ଜନ୍ମମାଟିକୁ ଅତ୍ୟନ୍ତ ଭଲ ପାଉଥିଲେ। କାର୍ଯ୍ୟଭାର ହେତୁ କବି ପ୍ରବାସରେ ଥିଲେ ମଧ୍ୟ ନିଜ ଗ୍ରାମର ଅନୁଭୂତି କବିଙ୍କୁ ଆନ୍ଦୋଳିତ କରୁଥିଲା। କବି ନିଜର ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ସେ ସେହି ଛୋଟିଆ ଗ୍ରାମଟିରେ ଜନ୍ମଗ୍ରହଣ କରିଥିଲେ। ତାରି ମାଟିରେ ଓ ପାଣି ପବନରେ ବଢ଼ିଥିଲେ। ସେହି ଗାଁର ମୁକ୍ତ ବାୟୁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ରୂପେ ପ୍ରବାହିତ ହେଉଛି। ସେହି ଗାଁର ଶାଗୁଆ ଲଟା, ଫୁଲ ଓ ଝରଣା ଝୋଳ ତାଙ୍କ ଜୀବନକୁ ଆକର୍ଷିତ କରିଛି। ସେହି ପ୍ରିୟ ଗାଁ ମାଟିର ସବୁଜ ବନାନୀ, ଗାଈ ଗୋଠର ବଂଶୀ ଧ୍ୱନି, ଫସଲ କଟା ସମୟର ମଧୁର ଗାନ ତାଙ୍କର ଅନୁଭବ ରୂପେ ପ୍ରକାଶିତ ହୋଇଛି। ପ୍ରବାସରେ ଥାଇ ମଧ୍ୟ ଜନ୍ମମାଟିର ସ୍ମୃତି ଓ ନିଜର ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ସରଳାର୍ଥ, ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି। ଯେଟା ଆଗ ପ୍ରଥମ ହେଡ଼ିଂଟା ସବୁର ସମାନ, ମୁଁ ବିଷୟଟି ଖାଲି କହୁଛି। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ମାଟି ଓ ମଣିଷର ଚିତ୍ରକର। ସେ ମଣିଷକୁ ଯେଭଳି ଭଲ ପାଉଥିଲେ, ମାଟି ମାଆକୁ ସେଇଭଳି ଆଦର କରୁଥିଲେ। ପ୍ରବାସୀ ଜୀବନରେ ଗାଁ ମାଟିରୁ ଦୂରରେ ରହି ସେ ବ୍ୟାକୁଳ ହୋଇ ଉଠୁଥିଲେ। ଜନ୍ମ ମାଟିର ଏନ୍ତୁଡ଼ିଶାଳ, ମଶାଣି, ଗଛଲତା, ପାଣି ପବନ, ଗାଈ ଗୋଠ ଓ ଫସଲ କଟା ସମୟର ମଧୁର